ରାତି 7 ସୁଦ୍ଧା 5 ଜିଲ୍ଲାକୁ ସତର୍କ ସୂଚନା। କାଳ ବୈଶାଖୀ ପ୍ରଭାବରେ ହୋଇପାରେ ବଜ୍ରାଘାତ ଆଉ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ଓଡ଼ିଶାରେ ଫନିର ତାଣ୍ଡବ ପରେ ଲୋକମାନେ ବର୍ତ୍ତମାନ ବର୍ଷାର ନାଁ ଶୁଣିଲେ ଡରି ଯାଉଛନ୍ତି, କିନ୍ତୁ ତଥାପି ଏହି ବର୍ଷା ଏବଂ କାଳବୈଶାଖୀର ତାଣ୍ଡବ ସରୁନାହିଁ। ପୁଣି ଆସୁଛି କାଳବୈଶାଖୀ। ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ରହିବ ଏହାର ପ୍ରଭାବ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଜଲ୍ଦି କରନ୍ତୁ। ଦକ୍ଷିଣ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ଓ ନୟାଗଡ଼ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ସୂଚନା ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲାରେ ଆଜି ରାତି 7 ମଧ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ବଜ୍ରପାତ ହୋଇପାରେ, ତେଣୁ ଏହି ସମୟରେ ସମ୍ପୃକ୍ତ ଜିଲ୍ଲାର ଲୋକେ ଘରୁ ବାହାରକୁ ନ ବାହାରନ୍ତୁ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ଆଜି ରାତି 7 ପୂର୍ବରୁ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ପବନ ମଧ୍ୟ ବହିପାରେ। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗର କିଛି ନୂଆ ଅପଡେଟ୍ ଆସିଲେ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।